ଓଡ଼ିଶାରେ ହେବ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବ ନିଷ୍ପନ୍ନ। ସୃଷ୍ଟି ହେବ ବ୍ୟାପକ ରୋଜଗାରର ସୁଯୋଗ। ଜାପାନରେ ବିଜନେସ୍ ସମିଟ୍ ମିଟ୍ ଅବସରରେ ନିଷ୍ପନ୍ନ ଷ୍ଟିଲ୍ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଜାପାନରେ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିଷ୍ପନ୍ନ ଷ୍ଟିଲ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଓଡ଼ିଶାରେ ନିଷ୍ପନ୍ନ ଷ୍ଟିଲ୍ ସର୍ବବୃହତ ପୁଞ୍ଜିନିବେଶ କରିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିଷ୍ପନ୍ନ ଷ୍ଟିଲ୍ର ମୁଖ୍ୟ ଏଇଜି ହାସିମୋତୋ। ନିଷ୍ପନ୍ନ ଷ୍ଟିଲ୍ର ନିବେଶ ଦ୍ୱାରା ରାଜ୍ୟରେ ଅର୍ଥନୀତି ସହ ରୋଜଗାର ସୁଯୋଗ ସୃଷ୍ଟି ହେବ। 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବ ନିଷ୍ପନ୍ନ। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ଏହା ରାଜ୍ୟ ପାଇଁ ବହୁତ ଖୁସିର ଖବର ବୋଲି କହିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ହେବ ଷ୍ଟିଲ୍ ହବ୍, ଯାହାଦ୍ୱାରା 5ଟି ଜିଲ୍ଲାବାସୀ ଉପକୃତ ହେବେ। ଶିଳ୍ପ କ୍ଷେତ୍ରରେ ରାଜ୍ୟ ବହୁ ଅଗ୍ରଗତି କରିଥିବାବେଳେ ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଜାପାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଇନଭେଷ୍ଟର ମିଟ୍ ଚାଲିଛି ବର୍ତ୍ତମାନ, ଆପଣମାନେ ଜାଣୁଥିବେ। କାଲି ନିପନ୍ ଗ୍ରୁପ୍ ସହ ଅଧ୍ୟକ୍ଷଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଛି ଏବଂ ପୃଥିବୀର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ବସିବା ପାଇଁ ସ୍ଥିର କରାଯାଇଛି, ସେ ସମ୍ମତି ପ୍ରକାଶ କରିଛନ୍ତି। ଏହା ବହୁତ ବଡ଼ ଖୁସିର ଖବର। ତେଣୁ ଏ ସମ୍ପର୍କରେ ଅନ୍ୟାନ୍ୟ ଯାହା ଖବର ଆଗକୁ ଆସିବ, ଆଜି ଯେଉଁ ଚାଲିଛି ଇନଭେଷ୍ଟର ମିଟ୍, ତାହା ଆପଣ ସନ୍ଧ୍ୟା ସୁଦ୍ଧା ଅପଡେଟ୍ ପାଇଯାଇପାରିବେ। 5ଟା ଜିଲ୍ଲାର ବାସୀ ଖାଲି ଉପକୃତ ନିଶ୍ଚିନ୍ତ ହେବେ, ତା ସହିତ ସମଗ୍ର ଓଡ଼ିଶାରେ ଏହାର ଗୋଟେ ପ୍ରଭାବ ପଡ଼ିବ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାକୁ ଆସିଲା ପରେ ଆପଣ ଦେଖିଛନ୍ତି ଶିଳ୍ପ କ୍ଷେତ୍ରରେ ରାଜ୍ୟ ବହୁତ ଅଗ୍ରଗତି କରିଛି ଏବଂ ବହୁତ ଓଡ଼ିଆ ମଧ୍ୟ ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି। ତେଣୁ ଏହା ହେବା ଦ୍ୱାରା ଆହୁରି ଲକ୍ଷ ଲକ୍ଷ ଓଡ଼ିଆ ମଧ୍ୟ ଆହୁରି ଚାକିରି ପାଇବେ ଏବଂ ନିଯୁକ୍ତି ସମସ୍ୟା ଦୂର ହୋଇପାରିବ।